ଆଜି ଆମେ ବନେଇବା ଓଡ଼ିଆ ଷ୍ଟାଇଲ୍ର ସୋୟାବିନ୍ ଆଳୁ ତରକାରୀ। ଏପଟେ ମୁଁ ପାଣି ଗରମ କରିବା ପାଇଁ ବସାଇ ଦେଇଛି। ପାଣି ଯେତେବେଳେ ଭଲ ଭାବରେ ଫୁଟିଗଲା, ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏବେ ସେଥିରେ ରଖିଥିବା ସୋୟାବିନ୍ ପକାଇଦେବି ଆଉ ତାକୁ ଭଲସେ ବତୁରିବା ପାଇଁ ଛାଡ଼ିଦେବି। ଏପଟେ ଆମେ ମସଲା ପାଇଁ ମସଲା ରେଡ଼ି କରିଦେବା, ଯେଉଁ ପର୍ଯ୍ୟନ୍ତ ସୋୟାବିନ୍ ବଡ଼ି ଫୁଲି ଯାଇଛି ଭଲ ଭାବରେ। ଏଇଠି ମୁଁ ରସୁଣ ନେଇଛି, ଅଦା ନେଇଛି, ଶୁଖିଲା ଲଙ୍କା ନେଇଛି, ପିଆଜ ନେଇଛି, ତାପରେ ଜିରା ନେଇଛି। ତାପରେ ସବୁର ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଏପଟେ କଢ଼େଇ ବସେଇକି, ଆପଣ ସୋରିଷ ତେଲରେ ହିଁ ତରକାରୀ ବନେଇବେ। ସୋରିଷ ତେଲ ତରକାରୀଟା ବନେଇଲେ ଭଲ ଲାଗେ। ଏପଟେ ତେଲ ଗରମ ହେଇଗଲା, ସେଥିରେ ମୁଁ ସୋୟାବିନ୍ ପକାଇଲି। ସୋୟାବିନ୍କୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଏପଟେ ଦେଖନ୍ତୁ, ସୋୟାବିନ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏପଟେ କାଢ଼ିକି ଆମେ ଆଳୁ ଭାଜିଦେବା। ଆଳୁକୁ ବି ଭଲ ଭାବରେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆମ ଘରେ ତ ସୋୟାବିନ୍କୁ ମାଉଁସ ବଡ଼ି କୁହନ୍ତି। ଆପଣଙ୍କ ଆଡ଼େ କୁହନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏପଟେ ତାପରେ ମୁଁ ତେଲରେ ପିଆଜ ପକାଇ ଦେଇଛି। ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ସେଇଥିରେ ବାଟିକି ରଖିଥିବା ମସଲାର ପେଷ୍ଟ ଆମେ ପକାଇଦେବା। ତାପରେ ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ମସଲା ଗୁଣ୍ଡ ପକାଇକି ଭଲ ଭାବରେ ଟିକେ ମସଲାଟାକୁ କଷିବା। ତାପରେ ଗୋଟେ ମୁଁ ଏଇଠି ଛୋଟ ଟମାଟୋ ନେଇଛି, ତାକୁ କାଟିକି ସେଥିରେ ପକାଇଦେବା। ତାପରେ ଭଲ ଭାବରେ ଟିକେ ମସଲାଟାକୁ ଆମେ କଷିବା। ମସଲାଟା କଷି ସାରିଲା ପରେ ଆମେ ସେଇଥିରେ ସୋୟାବିନ୍ ଆଳୁ ପକାଇକି ତାକୁ ବି ଟିକେ ଭଲ ଭାବରେ ଏପଟ ସେପଟ କରିକି କଷିବା ଭଲ ଭାବରେ। ଏବେ ସେଥିରେ ଆମେ ପାଣି ଆଡ଼୍ କରିଦେବା। ସେଇଥିରେ ମୁଁ ପାଣି ପକାଇ ସାରିଲା ପରେ ରୁଚିର ଗରମ ମସଲା ଆଡ଼୍ କରିବି। ଆ ଫ୍ଲେଭରଟା ମୋତେ ବହୁତ ବଢ଼ିଆ ଲାଗେ, ଆପଣ ବି ୟୁଜ୍ କରନ୍ତୁ, ଭଲ ଲାଗିବ। ତାପରେ ମୁଁ ଆକୁ 15 ମିନିଟ୍ ପାଇଁ ଭଲ ସିଝେଇବା ପାଇଁ ଛାଡ଼ିଦେବା। ତାପରେ ଏବେ ଆମର ରେଡ଼ି ହେଇଗଲା ସୋୟାବିନ୍ ଆଳୁ ତରକାରୀ ଓଡ଼ିଆ ଷ୍ଟାଇଲ୍ର।